ପ୍ରଜାନକ ଉପନିର୍ବାଚନ ପାଇଁ ନାମାଙ୍କନ ପାଇଁ ଆଜି ହେଉଛି ଶେଷ ଦିନ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି ବିଜେଡ଼ି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ତାଙ୍କର ପାୱାର ସୋ ହେଲେ ମଧ୍ୟ କରିବେ ତ ଏଠି ଆମେ ବର୍ତ୍ତମାନ ଅଛୁ ବେହେରାମାଲ ଛକରେ ଏବଂ ପଛପଟୁ ହିଁ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପାୱାର ସୋ କରିବେ ସେଥିପାଇଁ ସେମାନେ ପ୍ରସ୍ତୁତି ହେଲେ ଜୋରଦାର କରିଛନ୍ତି ଏଠୁ ଶୋଭାଯାତ୍ରା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେମାନେ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ବିଜେଡ଼ି ପକ୍ଷରୁ ଅଲରେଡ଼ି ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତା ସହିତ ମନ୍ତ୍ରୀ ସୁଶାନ୍ତ ସିଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ପହଞ୍ଚି ସାରିଛନ୍ତି ଏବଂ ଅନେକ ବିଧାୟକ ମଧ୍ୟ ହେଲେ ସେଥିରେ ଯୋଗ ଦେବେ ଅନ୍ୟପଟେ ଯଦି ଆମେ ବିଜେପି ପକ୍ଷରୁ ଆମେ କହିବା ରାଜ୍ୟ ସଭାପତି ସମୀର ମହାନ୍ତି ସମେତ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ ସୁନ୍ଦରଗଡ଼ ସାଂସଦ ଜୁଏଲ ରାମ ସମେତ ଅନେକ ବିଧାୟକ ମଧ୍ୟ ଯୋଗ ଦେବା କାର୍ଯ୍ୟକ୍ରମ ଅଛି ସେ ଠିକ୍ ସେଭଳିଆ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଯାଇଛି ଆଜି ଯେହେତୁ ଶେଷ ଦିନ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ତାଙ୍କର ପାୱାର ସୋ କରାଯିବ ତ ଏଥିପାଇଁ ପ୍ରଶାସନ ପକ୍ଷରୁ ହେଲେ ଜୋରଦାର ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଆମେ ଅଛୁ ବର୍ତ୍ତମାନ ବେହେରାମାଲ ଛକରେ ପୋଲିସ ହେଲେ ବ୍ୟାପକ ପୋଲିସ ଫୋର୍ସ ହେଲେ ମୁତୟନ କରାଯାଇଛି କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ପ୍ରଥମେ ବିଜେଡ଼ି ପ୍ରାର୍ଥୀ ଅଲଗା ମହାନ୍ତି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ ତାପରେ ବିଜେପି ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ ଶେଷରେ କିଶୋର ପଟେଲ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ ସେଥିପାଇଁ ସମସ୍ତଙ୍କୁ ସମୟ ହେଲେ ଦିଆଯାଇଛି ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ହେଉଛି ଦିନ ତିନିଟା ତ ସେଥିପାଇଁ ପ୍ରମୁଖ ରାଜନୈତିକ ଦଳ ତାଙ୍କର କସରତ ଆରମ୍ଭ କରିଛନ୍ତି କିନ୍ତୁ ଯେହେତୁ ଉପନିର୍ବାଚନ ବର୍ତ୍ତମାନ ଉଭୟ ବିଜେଡ଼ି ଏବଂ ବିଜେପି ପାଇଁ ଗୋଟେ ଏସିଡ୍ ଟେଷ୍ଟ ସେଥିପାଇଁ ରଣନୀତି ହେଲେ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ବିଜେଡ଼ିର ଛାମୁଆ ସଂଗଠନର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି ସେମାନେ ପ୍ରଜାନଗର ଏବଂ ଝାରସୁଗୁଡ଼ାରେ ସେମାନେ ଡେରା ପକାଇ ସାରିଛନ୍ତି ଅନ୍ୟପଟେ ବିଜେପି ପକ୍ଷରୁ ଗୋଟେ ଭଲ ସୂଚନା ଆସିଛି ଯେହେତୁ ତିନି ଦିନ ତଳେ ଜିଲ୍ଲା ସଭାପତି ମଙ୍ଗଲ ସାହୁ ତାଙ୍କର ଇସ୍ତଫା ଦେଇଥିଲେ ଗତକାଲି ସେ ତାଙ୍କର ଇସ୍ତଫା ପତ୍ର ପ୍ରତ୍ୟାହାର କରିଛନ୍ତି ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ବିଜେପି ତାଙ୍କର ଯେଉଁ ସଂଗଠନ ଅଛି ଏକ ଅଛି ଏବଂ ସେମାନେ ଜୋରଦାର ପ୍ରସ୍ତୁତ ସେମାନେ ଟକ୍କର ଦେବାରେ ସେମାନେ ପ୍ରସ୍ତୁତ ଚଳାଇଛନ୍ତି ଏବଂ ସମସ୍ତ ଯେଉଁ ରଣନୀତି ଅଛି ରାଜ୍ୟ ସଭାପତି ସମୀର ମହାନ୍ତି ହିଁ ସେଟାକୁ ପରିଚାଳନା କରୁଛନ୍ତି ତା ସହିତ ଯେହେତୁ ପଶ୍ଚିମ ଓଡ଼ିଶାର ପାଞ୍ଚଟି ସାଂସଦ ବିଜେପି ଦଖଲରେ ଅଛି ତ ତାଙ୍କର ହେଲେ ପ୍ରମୁଖ ଭୂମିକା ରହିବ ଯେଉଁ ପ୍ରଚାରରେ ତ ଉଭୟ ବିଜେଡ଼ି ଏବଂ ବିଜେପି ତାଙ୍କର ରଣନୀତି ଜୋରଦାର କରିଛନ୍ତି ତ ଦେଖିବାକୁ ବାକି ରହୁଛି ଯେଉଁ ମେ 31 ତାରିଖ ଯେଉଁଦିନ ନିର୍ବାଚନ ହେବ ଲୋକେ କାହା ଉପରେ ଭରସା କରୁଛନ୍ତି।